ହାଇ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ର ସୀତା ବିବାହ ବିଷୟରେ। ଏହି ଚଳଚ୍ଚିତ୍ର 28 ଏପ୍ରିଲ 1936 ମସିହାରେ ପୁରୀର ଲକ୍ଷ୍ମୀ ଟକିଜରେ ରିଲିଜ୍ ହୋଇଥିଲା। ରାମାୟଣ ଉପରେ ଆଧାରିତ ପ୍ରଭୁ ଶ୍ରୀରାମ ଓ ମାତା ସୀତାଙ୍କର ବିବାହକୁ ନେଇ ପ୍ରସ୍ତୁତ ହୋଇଥିଲା ଏହି ଚଳଚ୍ଚିତ୍ର। ଓଡ଼ିଆ ଚଳଚ୍ଚିତ୍ରର ଜନକ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ଏହି ଚଳଚ୍ଚିତ୍ରର ପ୍ରଯୋଜକ ଓ ନିର୍ଦ୍ଦେଶକ ହେବା ସାଙ୍ଗରେ ଅଭିନୟ ମଧ୍ୟ କରିଥିଲେ। ସେ ଚଳଚ୍ଚିତ୍ରରେ ବିଶ୍ୱାମିତ୍ରର ଭୂମିକାରେ ଅଭିନୟ କରିଥିଲେ। 2 ଘଣ୍ଟାର ଚଳଚ୍ଚିତ୍ରରେ ମୋଟ 14ଟି ଗୀତ ଓ 29ଟି ସିନ୍ ଥିଲା। ଏହି ଚଳଚ୍ଚିତ୍ର ପ୍ରସ୍ତୁତ କରିବାକୁ 29,781 ଟଙ୍କା ଓ 10 ଆନା ଖର୍ଚ୍ଚ ହୋଇଥିଲା। କଳାକାର ଭାବରେ ସବୁଠାରୁ ଅଧିକ ଅର୍ଥ ମାତା ସୀତା ଭୂମିକାରେ ଅଭିନୟ କରିଥିବା ଅଭିନେତ୍ରୀ ପ୍ରଭାବତୀ ଦେବୀ ନେଇଥିଲେ, ଯାହା 150 ଟଙ୍କା। ପ୍ରଭୁ ରାମ ଭୂମିକାରେ ଅଭିନୟ କରିଥିବା ଅଭିନେତା ମାଖନଲାଲ ବାନାର୍ଜୀ 120 ଟଙ୍କା ଓ ଲକ୍ଷ୍ମଣ ଭୂମିକାରେ ଅଭିନୟ କରିଥିବା ଅଭିନେତା ଅଦ୍ୱୈତ ଚରଣ ମହାନ୍ତି 35 ଟଙ୍କା ନେଇଥିଲେ।